ଆମର ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ପାଞ୍ଚଟି ନଦୀରେ, ତାର ସ୍ଥିତି ତିନୋଟି ନଦୀର ସ୍ଥିତି ବହୁତ ସୁଧୁରିଛି ଏବଂ ବ୍ରାହ୍ମଣୀ ମହାନଦୀ ବ୍ରାହ୍ମଣୀ ମଧ୍ୟ ସୁଧୁରିବାରେ ଲାଗିଛି। ମହାନଦୀ ଏବେ ପିକ୍ ଫ୍ଲଡ୍ ମୁଣ୍ଡୁଳି ଦେଇ ପାସ୍ କରୁଛି। ମୋ ସହିତ ଆଜି ଅଛନ୍ତି ଆମର ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ସିଏ ପ୍ରଥମେ ନଦୀ ଗୁଡ଼ିକରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ତାର ସ୍ଥିତି ସମ୍ପର୍କରେ କହିବେ। ତାପରେ ମୁଁ ଆପଣମାନଙ୍କୁ ସୂଚନା ଦେବି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ କରୁଛନ୍ତି। ପ୍ରଥମେ ଆମର ଜଳସମ୍ପଦ ପ୍ରମୁଖ ସଚିବ ମିସେସ୍ ଅନୁଗାର୍ଗ ନଦୀରେ ଯେଉଁ ପାଣି ଯାଉଛି ବର୍ତ୍ତମାନ ତାରି ଉପରେ କହିବେ। ବର୍ତ୍ତମାନ ସୁବର୍ଣ୍ଣରେଖା ବୁଢ଼ାବଲଙ୍ଗ ବୈତରାନୀ ଷ୍ଟେବଲ୍ ଚାଲିଛି, ବିଲୋ ଡେଞ୍ଜର ଲେଭେଲ୍ ଅଛି। ଆଉ ବ୍ରାହ୍ମଣୀ ମଧ୍ୟ ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଯେଉଁ ଚାରିଟା ଗେଟ୍ ଖୋଲା ଥିଲା ସେଇଥିରୁ ବର୍ତ୍ତମାନ ତିନିଟା ଗେଟ୍ ବନ୍ଦ କରାହେଇଛି। ଆଜି ସକାଳେ ଲାଷ୍ଟ ଆମେ ଆଉ ଗୋଟେ ଗେଟ୍ ବନ୍ଦ କରିଛୁ। ଆଉ ଏ ଯେଉଁ ଗୋଟେ ଗେଟ୍ ବର୍ତ୍ତମାନ ରହିଯାଇଛି ସେଇଟା ବି ଆମେ ଚିନ୍ତା କରୁଛୁ ଯେ ଆଜି ଦୁଇପହରେ ପର୍ଯ୍ୟନ୍ତ ସେଇଟା ମଧ୍ୟ ଆମେ ବନ୍ଦ କରିଦେଉଛୁ। ତାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ୍ 127.95 ଫିଟ୍ ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନ୍ଫ୍ଲୋ ସେଇଟା ବର୍ତ୍ତମାନ କମି ଯାଉଛି। ହେଲେ 46 ଗେଟ୍ସ ଆର୍ ଓପନ୍। ମୁଣ୍ଡେଲିରେ ବର୍ତ୍ତମାନ 10 ଲାକ୍ ପାଖାପାଖି କ୍ୟୁସେକ୍ସ ଚାଲିଛି, ଆର୍ ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ୍ ରହିବ କିଛି ସମୟ ପର୍ଯ୍ୟନ୍ତ। ଯେତେ ବି ବ୍ରିଜ୍ ହେଉଛି ତା ପାଇଁ ଆମର ଇଞ୍ଜିନିୟର୍ ଇନ୍ ଚିଫ୍ ପ୍ଲାନିଂ ଯେଉଁ ଅଛନ୍ତି ତାଙ୍କୁ ଡେଡିକେଟେଡ୍ ହିସାବରେ ଏସେ ଡ୍ୟୁଟି ଦିଆଯାଇଛି। ସୋ ମ୍ୟାନ୍ ମେଟେରିଆଲ୍ ମେସିନରୀ ଯେଉଁଟା ବି ବ୍ରିଜ୍କୁ ରେଷ୍ଟୋର୍ କରିବା ପାଇଁ ଦରକାର ସେଇଟା ଆମେ ରେଡ଼ି ରଖିଛୁ। ଆଣ୍ଡ ଆଜ୍ ସୁନ୍ ଆଜ୍ ୱାଟର୍ ରିସିଭ୍ସ ସେଇଟା କାମ ଆରମ୍ଭ ହେବ, ଅର୍ ସେଇଟା ସେ ମନିଟର କରିବେ। ତା ସହିତ ଆମେ ଯେତେ ବି ଆମର ଏକ୍ସପିରିଏନ୍ସଡ୍ ଚିଫ୍ ଇଞ୍ଜିନିୟର୍ସ ଥିଲେ ଯେଉଁକି ଏଇ ଏରିଆରେ କାମ କରିଥିଲେ ସେଇମାନଙ୍କୁ ଆମେ ସେଇ କ୍ରିଟିକାଲ୍ ଏରିଆସ୍କୁ ଅଲରେଡ଼ି 2 ଦିନରୁ ପଠାଇଛୁ। ତ ସେମାନେ ମଧ୍ୟ ନାଇଟ୍ ପେଟ୍ରୋଲିଂ ଅର୍ ଏମ୍ବାଙ୍କମେଣ୍ଟ ପେଟ୍ରୋଲିଂ କରୁଛନ୍ତି, ଆଉ ଯେଉଁଠି ବି ପାଇପିଂ ଅର୍ ଅସୁବିଧା ଦେଖୁଛନ୍ତି ସେଇଟା ଇଣ୍ଟରଭିନ୍ କରୁଛନ୍ତି। ଯେମିତି ଆମର ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ କହିଲେ ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି ତାହା ବିପଦ ସଙ୍କେତଠୁ ଯଥେଷ୍ଟ ତଳେ ଅଛି ଏବଂ ସେଠି ସିଚୁଏସନ୍ ଯେଉଁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ସେଠି ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ। ସେହିଭଳି ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ଯେଉଁ 10 କୋଟି ଗାଁ ତାଙ୍କର କାଲି ମ୍ୟାରିନ୍ ହୋଇଥିଲା ସେଥିରେ ମଧ୍ୟ ପ୍ରଭୁତ୍ୱ ଉନ୍ନତି ଘଟିଛି ଏବଂ ତେଣୁ ଆଉ କଜ୍ ଅଫ୍ କନ୍ସର୍ନ ଆମର ସେଠି ନାହିଁ, ସେମିତି କିଛି ଆଶଙ୍କା ନାହିଁ। ବୈତରଣୀର ବି ଆଖୁଆପଦାଠାରେ ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତ 17.83 ଥିଲାବେଳେ ସେଟା ବର୍ତ୍ତମାନ ଆମର ଅଛି 17.43 ଅଛି, ତେଣୁ 0.4 ମିଟର ତଳେ ବର୍ତ୍ତମାନ ଚାଲୁଛି। ଆଣ୍ଡ ଏହାର ପ୍ରଭାବରେ ଯାଜପୁର ଜିଲ୍ଲାର ଯେଉଁ ଅଞ୍ଚଳ ଯାଜପୁର ଏବଂ ବିଞ୍ଝାରପୁର ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ପ୍ରଭୁତ ଉନ୍ନତି ଘଟିଛି। ସେହିଭଳି ଭଣ୍ଡାରୀ ପୋଖରୀରେ ମଧ୍ୟ ଉନ୍ନତି ଘଟିଛି। ଧାମନଗର ଏରିଆରେ ଆସ୍ତେ ଆସ୍ତେ ପରିସ୍ଥିତି ସୁଧୁରୁଛି ଏବଂ ଚାନ୍ଦବାଲି ଏରିଆରେ ଆଉ କିଛି ସମୟ ରହିବ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ଭଦ୍ରକ ଜିଲ୍ଲାରେ ମଧ୍ୟ ସୁଧୁରିଯିବ। ତାପରେ ବ୍ରାହ୍ମଣୀ କଥା କହିବା, ବ୍ରାହ୍ମଣୀରେ ଯେମିତି ବରୀ ଅଞ୍ଚଳରେ ଆମର ବହୁତ କ୍ଷୟକ୍ଷତି ହୋଇଛି, ଯେଉଁ 26ଟା ଘାଇ ହୋଇଥିଲା ଯାଜପୁର ଜିଲ୍ଲାରେ ସେଥିରୁ ପାଖାପାଖି 21ଟା ଘାଇ ହୋଇଛି ବ୍ରାହ୍ମଣୀ ସିଷ୍ଟମରେ। ତେଣୁ ସେଠି ବରୀ ବ୍ଲକ ଏବଂ ଦଶରଥପୁରର କିଛି ଅଞ୍ଚଳ ଜଳମଗ୍ନ ଅଛି। କାଲି ପର୍ଯ୍ୟନ୍ତ ବରୀ ଅଞ୍ଚଳକୁ ଆମେ ଯାଇପାରୁନଥିଲୁ, ତେବେ ଆଜି ସକାଳୁ ଜିଲ୍ଲା ପ୍ରଶାସନର 17 ଜଣ ଅଫିସର ରିଲିଫ ସାମଗ୍ରୀ ନେଇ ଆସ୍କାଲେଟ୍ ନେଇ ପାନୀୟ ଜଳ ନେଇ ବରୀ ପହଞ୍ଚିଛନ୍ତି ଏବଂ ସେଠି ରିଲିଫ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଦେବା ସହିତ
ରନ୍ଧା ଖାଦ୍ୟ ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ିଥିବ ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ ସେସବୁ ଦିଆଯିବ। ଜିଲ୍ଲାପାଳ ମଧ୍ୟ ଆଜି ବରି ଯାଉଛନ୍ତି, ଆମର ଯେଉଁ ସିନିୟର ଅଫିସର ସରକାରଙ୍କ ତରଫରୁ ଯାଉଛନ୍ତି ବିକ୍ରମ ଯାଦବ, ସିଏ ମଧ୍ୟ ଆଜି ସେ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ତାକୁ ସମସ୍ତ ପ୍ରକାର ସୁପରଭିଜନ ହେଉଛି। ଆଶା କରୁଛୁ ବରି ଅଞ୍ଚଳର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ସେ ପରିସ୍ଥିତିରେ ଉନ୍ନତି ଘଟିବ, ଆଜି ଭଲ ଉନ୍ନତି ଦେଖାଦେବ ବୋଲି ଆମର ବିଶ୍ୱାସ ହେଉଛି। ତାପରେ ବ୍ରାହ୍ମଣୀ ସିଷ୍ଟମରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଧୋଇଆ ଅଞ୍ଚଳଟା ବେଶୀ ସବୁବେଳେ ପାଣି ମାଡ଼ି ବସେ, ସେ ଏଥର ବି ସେମିତି ବହୁ ଅଞ୍ଚଳ ଧୋଇଆର ଅଞ୍ଚଳର ଯେଉଁ ଆଳି ରାଜକନିକା ଯାଜପୁର ଓଳାଭର ସେଇ ମଝି ପୋର୍ସନ୍ଟା ପଟ୍ଟାମୁଣ୍ଡିର ଗୋଟେ ପୋର୍ସନ୍, ସେ ସବୁବେଳେ ଯେମିତି ପ୍ରତିବର୍ଷ ଭଳି ଟିକିଏ ବନ୍ୟା ଆସିଲେ ଜଳମଗ୍ନ ହୁଏ, ଏଥର ବି ଟିକିଏ ଅଧିକ ଜଳମଗ୍ନ ହୋଇଛି। କାରଣ ଆମର ଯେଉଁ ଏଇ ଅଞ୍ଚଳରେ ଏଇ ବନ୍ୟା ଆସିବା ପୂର୍ବରୁ ଯେଉଁ ପ୍ରବଳ ବର୍ଷା ହୋଇଥିଲା ତା'ର ସମ୍ପୂର୍ଣ୍ଣ ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା, ଏବଂ ସେଇ ବର୍ଷା ଜଳ ଥିବାବେଳେ ବନ୍ୟା ଜଳ ଯେତେବେଳେ ମିଶିଗଲା ପରିସ୍ଥିତି ଟିକିଏ ଉଦ୍ବେଗଜନକ ହୋଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀର ଯେଉଁ ବନ୍ୟା ସିଏ ନିୟନ୍ତ୍ରଣାଧୀନ ଅଛି, କେବଳ ଗୋଟିଏ ଘାଇ ବେଣୀପୁର ପାଖରେ ହୋଇଛି। ଅନ୍ୟ ଜାଗାରେ କାଲି କେନ୍ଦ୍ରାପଡ଼ା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବହୁତ ଭଲ କାମ କରିଛନ୍ତି, ଗୋଟେ ମେଜର୍ ବ୍ରିଜ୍କୁ ସେ ବନ୍ଦ କରିପାରିଛନ୍ତି, ବ୍ରିଜ୍ ହେବାଟାକୁ ସେ ରଖିଦେଇପାରିଛନ୍ତି। ଯେଉଁ ପ୍ରକାରର ଗୋଟେ ଭେରି ଟେକ୍ନିକାଲି ଡିଫିକଲ୍ଟ ଘଳିଆଟାକୁ ସେ ବନ୍ଦ କରିପାରିଛନ୍ତି, ଗୋଟେ ସଫଳ କାହାଣୀ ସେଇଟା ହେବ। ତେଣୁ ଏଇଭଳି ରାତି ଦିନ ସମସ୍ତେ ପରିଶ୍ରମ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିଛନ୍ତି। ଧୀରେ ଧୀରେ ଜଳସ୍ତର କମୁଛି, ଯେହେତୁ ଆଜି ସକାଳେ ବି ଜୁଆରିଆ ଥିଲା ତେଣୁ ଆଜି ସକାଳେ ଟିକିଏ କମ୍ ପାଣି ରିସିଭ୍ କରୁଥିଲା, ଆଶା କରିବୁ ପୁଣି ମଧ୍ୟାହ୍ନ ପରେ ଆଜି ଜଳସ୍ତର ଆଉ ଟିକିଏ ଖସିବ, ଏବଂ ଆଶା କରିବା ଆସନ୍ତାକାଲି ସକାଳ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବ୍ରାହ୍ମଣୀ ଅଞ୍ଚଳ ନଦୀ ଅଞ୍ଚଳର ଯେଉଁ ଇଏ ଅଛି ବନ୍ୟା ସ୍ଥିତିରେ ଉନ୍ନତି ଅନେକ ଅଂଶରେ ଆସିବ। ମହାନଦୀ ସିଷ୍ଟମରେ ଆମେ ଦେଖିବା, ମହାନଦୀ ଯେମିତି ଆମର ଜଳ ସମ୍ପଦର ପ୍ରମୁଖ ସଚିବ କହିଲେ ଛତିଶଗଡ଼ରୁ ଯେଉଁ ପାଣି ଆସୁଥିଲା ସେ ପାଣି ଏବେ କମିଛି, ଆମେ 9.5 ଲକ୍ଷ କ୍ୟୁସେକ୍ ପାଉଥିବା ଜାଗାରେ ବର୍ତ୍ତମାନ 8 ଲକ୍ଷ ପାଖାପାଖି ପାଉଛୁ, ତା'ଠୁ ଟିକିଏ କମୁଛି ମଧ୍ୟ। ଆମର ଯେଉଁ ପାଣି ଆମେ ଛାଡ଼ୁଛୁ ବର୍ତ୍ତମାନ 46 ଗେଟ୍ରେ ପାଖାପାଖି 7,60,000 କ୍ୟୁସେକ୍ ପାଣି ଛାଡ଼ୁଛୁ। ଆମେ ଯାହା ଦେଖିଲୁ ଗତକାଲି ସକାଳ 6 ବେଳେ ଖଇରମାଳରେ 10,11,000 କ୍ୟୁସେକ୍ ଚାଲିଥିଲା, ତେଣୁ ଆଜି ସକାଳ 5:00-6 ବେଳେ ଆମେ ମୁଣ୍ଡୁଳିଠି ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବା ଆମେ ଯାହା ଦେଖିଲୁ ସେଇ ପାଖାପାଖି 10 ଲକ୍ଷରେ ରହୁଛି। ତେଣୁ ଆଉ ୟାଠୁ ଅଧିକ ବନ୍ୟା ଜଳ ବଢ଼ିବ ବୋଲି ଆମେ ଆଶା କରୁନାହୁଁ, ଏଇ ଲେବଲ୍ରେ ରହିବ ପାଖାପାଖି ଏଇ 10 ଲକ୍ଷ ଲେବଲ୍ରେ ଜଳସ୍ତର ମୁଣ୍ଡୁଳି ପାଖରେ ରହିବ। ଏବଂ ତାରି ପ୍ରଭାବରେ ଆମେ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଟା ହେଉଛି ପର୍ଟିକୁଲାର୍ଲି ଲୁଣା ଚିତ୍ରୋତ୍ପଳା, ମାର୍ଶାଘାଇ, ଗରଦପୁର, ଏଇ ପାଟକୁରା ଏଇ ଅଞ୍ଚଳରେ ବନ୍ୟାର ପ୍ରଭାବ ରହିବ। ତେଣୁ ସେ ଅଞ୍ଚଳରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ ରାତି ଦିନ ପେଟ୍ରୋଲିଂ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଆହୁରି ସଜାଗ ରହିବୁ। ଏବଂ ସେଠି NDRF ଟିମ୍, 2 NDRF ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଆଉ ବର୍ତ୍ତମାନ ମଧ୍ୟ ଏଇ କେବଳ ମହାନଦୀ ସିଷ୍ଟମ୍ ପାଇଁ ଆମେ ମଧ୍ୟ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପଠାଉଛୁ। ଜିଲ୍ଲାରେ ଆମର ସେଠି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା 7 ଓଡ୍ରାଫ୍ NDRF ଟିମ୍ ଏବଂ ଆଡ଼ିସନାଲ୍ ଫାୟାର ଟିମ୍, ଜିଲ୍ଲାର ଫାୟାର ଟିମ୍ ଛାଡ଼ିଦେଲା ପରେ ଆଉ 5 ଆଡ଼ିସନାଲ୍ ଫାୟାର ଟିମ୍ ମଧ୍ୟ ଅଛନ୍ତି, ଏବଂ ଏବେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ଡିପ୍ଲୟମେଣ୍ଟ କରୁଛୁ। ଆଶା କରୁଛୁ ଯେଉଁ ପ୍ରକାରର ପ୍ରଚେଷ୍ଟା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ବନ୍ୟା ଉପରେ ନିୟନ୍ତ୍ରଣ ରଖିବାର ଆମର ପ୍ରବଳ ଆଶା ଅଛି, ବିଶ୍ୱାସ ଅଛି। ତାପରେ ଆସିବା ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଜିଲ୍ଲା ପ୍ରଶାସନ ଆଉ ଆମର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସତ୍ୟବ୍ରତ ସାହୁ ଓ ଆମର ପ୍ରମୁଖ ସଚିବ, ସିଏ ମଧ୍ୟ ଯାଇକି ସେଠି ତଦାରଖ କରୁଛନ୍ତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତି ବରିଷ୍ଠ ଅଧିକାରୀ ଆମର ହେମନ୍ତ ଶର୍ମା ପ୍ରମୁଖ ସଚିବ, ସିଏ ମଧ୍ୟ ସେଠି ଜିଲ୍ଲା ପ୍ରଶାସନକୁ ସାଙ୍ଗରେ ତଦାରଖ କରୁଛନ୍ତି ଏବଂ ଯାହା ଆବଶ୍ୟକୀୟ ଗାଇଡ଼ାନ୍ସ ଦେବା କଥା ସିଏ ମଧ୍ୟ ଦେଉଛନ୍ତି। ତାପରେ ଆସିବା ପୁରୀ ଜିଲ୍ଲା, ଆମର ପୁରୀ ଜିଲ୍ଲାରେ ଦୟା ଭାର୍ଗବୀ
ସବୁବେଳେ ଆମ ପାଇଁ ଗୋଟେ କନ୍ସର୍ନ ରହେ। ମହାନଦୀରେ 7.5 ଲକ୍ଷ ଉପରକୁ ପାଣି ଆସିଲେ ଦୟା ଭାର୍ଗ ବି ସିଷ୍ଟମରେ ଆମେ ଟିକେ ସବୁବେଳେ ଅସୁବିଧା ଦେଖୁ। ପର୍ଟିକୁଲାରଲି ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ପାଣି ବହୁତ ଜାଗାରେ ପଶେ। କଣାସ ଡେଲାଙ୍ଗ ଅଞ୍ଚଳରେ ଜଳମଗ୍ନ ବହୁତ ଅଞ୍ଚଳ ହୁଏ। ତେଣୁ ଏଥର ମଧ୍ୟ କଣାସ ଡେଲାଙ୍ଗ ଅଞ୍ଚଳରେ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। ତା ସହିତ ପୁରୀ ଦୟାନଦୀରେ 2ଟି ବ୍ରିଜ୍ ହୋଇଛି ପାଖାପାଖି, ଆଉ ସେ ବ୍ରିଜ୍ ଫଳରେ ଗୁଡ଼ାଏ ଗାଁ ବର୍ତ୍ତମାନ ଜଳଘେରରେ ଅଛି। ସେଠି ଓଡ୍ରାଫ୍, NDRF ଆଉ ଫାୟାର ସର୍ଭିସ୍ର ଟିମ୍ ମାନେ ବର୍ତ୍ତମାନ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆଉ ସେ ଆଉ ଇରିଗେସନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ସେଠି ପ୍ରତ୍ୟକ୍ଷ ଭାବରେ ରହି କାମ ତଦାରଖ କରୁଛନ୍ତି। ଏବଂ କାଲି କଣାସ ପାଖରେ ଗୋଟେ ବଡ଼ ଘାଇ ହେବାର ସମ୍ଭାବନାକୁ ଆମର ଜଳସମ୍ପଦ ବିଭାଗର ଇଞ୍ଜିନିୟର୍ମାନେ ତାକୁ ଅଟକାଇ ପାରିଛନ୍ତି। ଆଉ ସେଠି ମଧ୍ୟ ଭେରି କ୍ରିଟିକାଲ୍ ବ୍ରିଜ୍ ଗୋଟେ, ଆଉ ଯଦି ସେ ବ୍ରିଜ୍ଟା କାଲି ହୋଇଥାନ୍ତା ତାହେଲେ ହୁଏତ 3-4 ଲକ୍ଷ ଲୋକ ଆଫେକ୍ଟ ହୋଇଯାଇଥାନ୍ତେ। କାଲି ରାତି ସାରା କାମ କରିଛନ୍ତି ଏବଂ ଆମେ ମଧ୍ୟ ବିଭାଗ ତରଫରୁ, ଏଠି ଜଳସମ୍ପଦ ବିଭାଗ ତରଫରୁ ଜଣେ ଚିଫ୍ ଇଞ୍ଜିନିୟର୍, ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର୍ ସେ ରାତି 8ଟା ବେଳକୁ ସେଠି ଯାଇ ପହଞ୍ଚିଲେ ଏବଂ ତାଙ୍କରି ତତ୍ତ୍ୱାବଧାନରେ ଆଉ ଜିଲ୍ଲାପାଳ ସେଠି ମଧ୍ୟ ପ୍ରତ୍ୟକ୍ଷ ଭାବେ ରହିକି ତାକୁ ଗାଇଡ଼ାନ୍ସ ଦେଉଥିଲେ। ଦେଇକି ଯାହା ହେଉ ଆମେ ସେ ଘାଇଟିକି ଅଟକାଇ ପାରିଛନ୍ତି। ଏବଂ ୟା ଭିତରେ ଆଉ ଗୋଟିଏ ଘାଇ ହେବାର ନଜର ଆସିଛି, ସେଠି ମଧ୍ୟ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉଛି। ତା ସହିତ ଖୋର୍ଦ୍ଧାର ରାଜୁଆ, ଯେଉଁ ରାଜୁଆ ନଦୀରେ ଗୋଟିଏ ଛୋଟିଆ ଘାଇ ହୋଇଛି, 10 ମିଟରର ଘାଇ ହୋଇକି କିଛି ଅଞ୍ଚଳକୁ ବର୍ତ୍ତମାନ ଇମ୍ପାକ୍ଟ କରିଛି। ତେବେ ଭାର୍ଗବି ସିଷ୍ଟମ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ଅଛି, ସମସ୍ତେ ସତର୍କ ଅଛନ୍ତି। ସେଠି ସିନିୟର ଅଫିସର ଜିଲ୍ଲାକୁ 2 ଜଣ ଚିଫ୍ ଇଞ୍ଜିନିୟର, 3 ଜଣ ଚିଫ୍ ଇଞ୍ଜିନିୟର ବିଭାଗ ତରଫରୁ ଯାଇକି ମନିଟରିଂ କରୁଛନ୍ତି ଏବଂ ଆଡ଼ିସନାଲ ଅଫିସର ମଧ୍ୟ ମୋବିଲାଇଜ୍ କରାହୋଇଛି। ଆଶା କରୁଛୁ ଏଇ ଯେଉଁ ମୁଣ୍ଡୁଳିରେ ଯେଉଁ ପିକ୍ ଫ୍ଲଡ଼୍ଟା ରହିବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବୋଧେ ରହିବ, କାରଣ ଖଇରମାଳରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଯାଉଛି। ସେହି ପାଣିଟା ଆସିଲା ପରେ ତାପରେ ପରିସ୍ଥିତିର ଉନ୍ନତି ଘଟିବ। କାଲି ସକାଳ ସୁଦ୍ଧା ଆମେ ଏକ୍ସପେକ୍ଟ କରିବା ମୁଣ୍ଡୁଳି ପାଖରେ ତା ଲେଭଲ୍ କମିବା ଆରମ୍ଭ କରିବ ଏବଂ ତାପରେ 6-8 ଘଣ୍ଟା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଟା ଆମେ ତା'ର ପ୍ରଭାବଟା ଦେଖିବା ଏବଂ 8-10 ଘଣ୍ଟା ପରେ ପୁରୀ ଜିଲ୍ଲାରେ ମଧ୍ୟ ସେଇ ଜଳସ୍ତର କମିବାର ପ୍ରଭାବଟା ଆମେ ଅନୁଭବ କରିବା। ଆଜି ସମସ୍ତେ ଆମେ ସତର୍କ ଅଛୁ, ଯାହା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ରିଲିଫ୍ ଏବଂ ରେଷ୍ଟୋରେସନ୍ ପାଇଁ ତାହା କରିବେ। ଯେମିତି ମ୍ୟାଡ଼ାମ ଅନୁଗାର କହିଲେ, ସବୁଠି ବର୍ତ୍ତମାନ ଘାଇ ବନ୍ଦ କରିବା ପାଇଁ ତାଙ୍କର ଇଞ୍ଜିନିୟର୍ମାନେ ମ୍ୟାନ୍ ପାୱାର୍, ମେସିନେରୀ ଆଉ ମେଟେରିଆଲ୍, ବାଲିବସ୍ତା, ବହ୍ଲା, ବାମ୍ବୁ ମ୍ୟାଟ୍ ସବୁ କରିକି ରଖିକି ରେଡ଼ି ହୋଇକି ଅଛନ୍ତି, ଯେମିତି ଜଳସ୍ତର କମିବ କାମ ଆରମ୍ଭ କରିବେ। ଏବଂ ଯେହେତୁ ଘାଇଗୁଡ଼ିକ ଅତି ବଡ଼ ବଡ଼ ଘାଇ ନୁହେଁ, ଛୋଟ ଛୋଟ ଘାଇ, ତେଣୁ ଖୁବ୍ ଜଲ୍ଦି ତାକୁ ରିପେୟାର କରିବାର ବ୍ୟବସ୍ଥା କରାଯାଇଛି ଏବଂ ଜଣେ ଡେଡିକେଟେଡ୍ଲି ଜଣେ EIC ମଧ୍ୟ ତାକୁ ମନିଟର କରୁଛନ୍ତି। ଆମେ ଆଶା କରିବୁ ଏହାର ଯେଉଁ ଯାହା ଅସୁବିଧା ହୋଇଛି ସେ ଅସୁବିଧା ଖୁବ୍ ଶୀଘ୍ର ଦୂର ହୋଇପାରିବ।